ପିଲାମାନେ କେମିତି ଅଛ? ଭଲ? ଆଜି ଆମେ ଆମ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଦୁଃଖୀଧନ ନୀଳମଣି ପଦ୍ୟଟିକୁ ଆବୃତ୍ତି କରିବା। ପଦ୍ୟଟିକୁ ଆବୃତ୍ତି କରିବା ପୂର୍ବରୁ ଆମେ ପଦ୍ୟଟିର କବି ଶ୍ରୀଯୁକ୍ତ ବୈଷ୍ଣବ ପାଣିଙ୍କ ବିଷୟରେ କିଛି ଜାଣିବା। 1882 ମସିହାରେ ଶ୍ରୀଯୁକ୍ତ ପାଣି ବୈଷ୍ଣବ ପାଣି ଜନ୍ମଗ୍ରହଣ କରିଥିଲେ। ତାଙ୍କ ଦ୍ୱାରା ରଚିତ ବିଭିନ୍ନ ଗୀତିନାଟ୍ୟ ଯଥା କର୍ଣ୍ଣବଦ୍ଧ, ଅଭିମନ୍ୟୁବଦ୍ଧ, ରଙ୍ଗସଭା ଇତ୍ୟାଦି ଆମ ଓଡ଼ିଶାର ପୁରପଲ୍ଲୀରେ ଆଦୃତ। 1956 ମସିହାରେ ବୈଷ୍ଣବ ପାଣି ମୃତ୍ୟୁବରଣ କରିଥିଲେ। ପିଲାମାନେ ଆସ ଏବେ ଆମେ ପଦ୍ୟଟିକୁ ଆବୃତ୍ତି କରିବା। ମୁଁ ଏକୁଟିଆ ପଦ୍ୟଟିକୁ ଆବୃତ୍ତି କରିବିନି, ପିଲାମାନେ ତମେମାନେ ସମସ୍ତେ ମୋ ସହିତ ମଧ୍ୟ ପଦ୍ୟଟିକୁ ଆବୃତ୍ତି କରିବ। ଦୁଃଖୀଧନ ନୀଳମଣି ରେ ମା ବୋଲି କିଏ ଡାକିବ ମୋତେ। ଦୁଃଖୀଧନ ନୀଳମଣି ରେ ଗୁରୁ ଖେନି ଫେରି ଆସିଲା ବେଳକୁ, ଗୁରୁ ଖେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ। ଦୁଃଖୀଧନ ନୀଳମଣି ରେ ମା ବୋଲି କିଏ ଡାକିବ ମୋତେ। ଯେବେ ପିକା ଆସିବ କୋଳି କାନ୍ଦି କିଏ କରିବ ଅଳି। ଯେବେ ପିକା ଆସିବ କୋଳି କାନ୍ଦି କିଏ କରିବ ଅଳି। ଚଳି ହେଉଥିଲେ ଧୂଳି ପୋଳି ହୋଇ ଦୋଳି କେ ଖେଳିବ କାନି ପଣତେ। ଦୁଃଖୀଧନ ନୀଳମଣି ରେ ଯେବେ ଦହି ମୁହାଁ ହୋଇବ କିଏ ସେ ଲବଣୀ ଖାଇବ। ଯେବେ ଦହି ମୁହାଁ ହୋଇବ କିଏ ସେ ଲବଣୀ ଖାଇବ। ହୋଇନ ଆନନ୍ଦ ଗାଇ ଦୁହିଁବାକୁ, ହୋଇନ ଆନନ୍ଦ ଗାଇ ଦୁହିଁବାକୁ ଶିକା ଛନ୍ଦ ଘେନି କେ ଯିବ ହାତେ। ଦୁଃଖୀଧନ ନୀଳମଣି ରେ ମା ବୋଲି କିଏ ଡାକିବ ମୋତେ। ଦୁଃଖୀଧନ ନୀଳମଣି ରେ।